ଶୁଣ ପିଲେ, ଏଇଟା ହେଉଛି, ଏଇଟା କ'ଣ? ଅଡ଼ିଓ ମିଟର। ଏଇ ମେସିନ୍ ସାହାଯ୍ୟରେ ଆମେ କ'ଣ କରିବା? ଜଣକ କାନର ଟେଷ୍ଟ କରିପାରିବା। କାହା କାନର ଟେଷ୍ଟ କରିବା? ପିଟିଏ ଟେଷ୍ଟ କରିବା। କାହାର କରିବା? ପିଟିଏ। ପିଟିଏ ମାନେ କ'ଣ? ପିଓର ଟୋନ୍ ଅଡ଼ିଓମେଟ୍ରି। ପିଓର ଟୋନ୍ ଅଡ଼ିଓମିଟର ଏଇ ମେସିନ୍ ମାଧ୍ୟମରେ ହେଇପାରିବ। କାହାର ଟେଷ୍ଟ କରିବା ଆମେ? ଯିଏ ରେସ୍ପନ୍ସ ଦେଇପାରୁଥିବ। ହେଲା? ରେସ୍ପନ୍ସ ମତଲବ ମାନେ ମୁଁ ତମକୁ ପଚାରୁଛି, ଆରେ ତମକୁ ଶୁଭୁଛି? ତମେ ଶୁଭିଲେ ହାତ ଟେକିବ, ନ ଶୁଭିଲେ ଯୋଉଟା ଇଏ କହିବ। ତାମାନେ ମୋ କଥା ତମେ ରେସ୍ପନ୍ସ କଲ, ତାମାନେ ମୋତେ ତମେ ଉତ୍ତର ଦେଲ। ତ ଯେହେତୁ ଉତ୍ତର ଦେଲ, ତେଣୁକରି ଆମେ ଏଇ ମେସିନ୍ ସାହାଯ୍ୟରେ ଯେଉଁମାନେ ରେସ୍ପନ୍ସ ଦେଉଥିବେ, ତାଙ୍କମାନଙ୍କର ପିଟିଏ ଟେଷ୍ଟ କରିପାରିବା। କିନ୍ତୁ ଯେଉଁମାନେ ରେସ୍ପନ୍ସ ଦେଇନଥିବେ, ରେସ୍ପନ୍ସ ମତଲବ ମୁଁ ତମକୁ କହିଲି, ତମେ ବୁଝିପାରୁନ, କିଛି କରିପାରୁନ, ଛୋଟ ପିଲା, ଛୋଟ ପିଲା, ତ ଏଇଥିରେ ହେଇପାରିବ ନାହିଁ। ତାଙ୍କର ମେସିନ୍ ନାଁ ହେଉଛି ଅଲଗା। କ'ଣ ମେସିନ୍ ନା? ତାଙ୍କର ହେଉଛି ବେରା। ବେରା, ବ୍ରେନ୍ ବେରା, ବିଇ, ଇଭୋକ୍ଡ ରେସ୍ପନ୍ସ ଅଡ଼ିଓମେଟ୍ରି। ବେରା ସାହାଯ୍ୟରେ କ'ଣ ହବ ନା ଅଡ଼ିଓମେଟ୍ରି ତାଙ୍କର କରାଯିବ, ଯେଉଁମାନେ ରେସ୍ପନ୍ସ ଦେଇପାରୁନାହାନ୍ତି। 6 ମାସର ଶିଶୁ, ବର୍ଷକର ଶିଶୁ, ତ ସେ ଶୋଇବ, ନିଶା ଦିଆ ହେଇକି ସେ ଶୋଇବ, ପୁରା ଶୋଇବ ବିଛଣା। ତାପରେ ତାର ସବୁଥିରେ ଲାଗିବ, କାନରେ, ମୁଣ୍ଡରେ, ସବୁଥିରେ ଲାଗିକି ସେ କମ୍ପ୍ୟୁଟରରେ ଯାହା ହବ, ସେଟା ହେଲା ବେରା ଟେଷ୍ଟ। ତାମାନେ ସେ ରେସ୍ପନ୍ସ ଦଉନି, ସେ ମନକୁ ତାର ଦେଖେଇଦେବ ତାର କେତେ ପରସେଣ୍ଟ ଲସ୍ ଅଛି। କିନ୍ତୁ ଯିଏ ରେସ୍ପନ୍ସ ଦଉଥିବ, ତ ଆମେ ପିଟିଏ ଟେଷ୍ଟ କରିବା, ମାନେ ମୋଟାମୋଟି ଭାବରେ ବଡ଼ ପିଲାଙ୍କର ରେସ୍ପନ୍ସ ନେଇପାରିବା। ଆଉ ତମେ କହିବ, ସାର୍, ମୁକ ବଧିର ପିଲାଟା ଜଣେ, ମାନେ ଶ୍ରବଣ ବାଧିତ, ତାକୁ ଶୁଭୁନି, କଥା କହିବିନି, ତ ଆମେ ସିଏ ତାର ହେଇପାରିବ ନା ନାହିଁ? ତାର ହେଇପାରିବ, କାରଣ ସେ ରେସ୍ପନ୍ସ ଦଉଛି। ତମେ ତାକୁ ବୁଝେଇ ପାଇଲେ ବୁଝେଇବ। ଏଇଥିରେ ଆମେ ତାକୁ ଯିଏ ଟେଷ୍ଟ କରିବ, କିଏ ଟେଷ୍ଟ କରିବ? ଗୋଟେ ଅଡ଼ିଓଲୋଜିଷ୍ଟ କରିବ। ମୁଁ ଅଡ଼ିଓଲୋଜିଷ୍ଟ ନୁହଁ, ହେଲା? ଯିଏ ଅଡ଼ିଓଲୋଜିଷ୍ଟ, ସିଏ କ'ଣ କରିବ ନା ଟେଷ୍ଟ କରିବ। ଅଡ଼ିଓଲୋଜିଷ୍ଟ ଯେତେବେଳେ ଟେଷ୍ଟ କରିବ, ପ୍ରଥମେ ଗୋଟେ ପେସେଣ୍ଟର, ହେଲା, ତମେ ଭିଡ଼ିଓ କରୁଛ ନା ଖାଲି ଦେଖାଉଛ? ନାଇଁ, ଲାଇଟଟା ଦେଖୁଛି। ଭିଡ଼ିଓ କର ତ। ହଁ, ଅଡ଼ିଓଲୋଜିଷ୍ଟ କ'ଣ ଦେଖିବ ଗୋଟେ, ହେଲା, ଅଡ଼ିଓଲୋଜିଷ୍ଟ କ'ଣ କରିବ? ଶୁଣ ପିଲେ, ଅଡ଼ିଓଲୋଜିଷ୍ଟ କ'ଣ କରିବ ନା ତାକୁ ପ୍ରଥମେ ଟେଷ୍ଟ କରିବା ପୂର୍ବରୁ ଏଇଠି ବସିବ, ତାଙ୍କ ସହିତ ଆଗେ କେସ୍ ହିଷ୍ଟ୍ରି ନେବ। କ'ଣ ହେଇଥିଲା, କ'ଣ ନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି, କାନର କେତେ ଅସୁବିଧା ହେଇଛି, କେଉଁ କାନରେ ଭଲ ଶୁଭୁଛି, କେଉଁ କାନରେ ଭଲ ଶୁଭୁ ନାହିଁ। ସେଥିରେ ପ୍ରଥମେ କ'ଣ କରିବ ନା ପ୍ରଥମେ ତାର ହିଷ୍ଟ୍ରି ନେବ। ହେଲା? ଯଦି ଦେଖିବା, ଆଗେ ଅଟୋସ୍କୋପ୍ ଗୋଟେ ଅଛି ଆମ ଏଇଠି ଥିଲା, କୁଆଡ଼େ ଯାଇଛି। ଅଟୋସ୍କୋପ୍, ଅଟୋସ୍କୋପ୍ ତାକୁ କ'ଣ କହିବ ନା କାନରେ ପ୍ରଥମେ ମେସିନ୍ ଦେଇକି ପ୍ରଥମେ ଆଗେ ସେ ଦେଖିବ ପୂଜ ଜମିଛି କି କ'ଣ ହେଇଛି। ପୂଜ ଜମିଲେ ସେ ତ ଇଏନ୍ଟି ପାଖକୁ ପଠେଇଦେବ। ସେଥିରେ କ'ଣ କାନର କୋଉଠି ଅଛି ସାର୍? ପ୍ରୋବ୍ଲେମ୍ ଅଛି। ତାମାନେ ସେ ଯେତେବେଳେ ଦେଖିବ ଯେ କାନରେ ୟାର କିଛି ନାହିଁ କି ଇଏ ଜମିଛି, କ'ଣ ସେଟା, ଗଇକୁ କ'ଣ କହନ୍ତି ଇଂଲିଶ? ଇୟର ୱାକ୍ସ। ଇୟର ଯଦି କ'ଣ ଅଛି, ତାକୁ ସେ କାଢ଼ିଦେବ। ହେଲା, ପ୍ରୋବ୍ଲେମ୍ ଅଛି। ତାପରେ ଯେତେବେଳେ ଜାଣିବ ଯେ ହଁ, ପ୍ରକୃତରେ କାନରେ ସବୁ ଓକେ ଅଛି, ଆଉ ମୋ ଦାୟିତ୍ୱ ଏଇଟା, ଅଡ଼ିଓଲୋଜିଷ୍ଟ ଦାୟିତ୍ୱ। ଓହୋ, ଅଡ଼ିଓ। ତାପରେ କ'ଣ କରିବ? ତାପରେ ସେ ଯାଇକି କ'ଣ କରିବ? ତାପରେ ତାର କାନର ଟେଷ୍ଟ କରିବା ପାଇଁ ଯିବ। ଆଗେ ହିଷ୍ଟ୍ରି ନେବ, କ'ଣ ପଚାରିବ, ଅମୁକ ଢିଙ୍କି ଚକୁଳି ବଗ ପଚାରିଲା ପରେ ତାକୁ ଇନଷ୍ଟ୍ରକ୍ସନ୍ ଦେବ। ଯିଏ ଅଡ଼ିଓଲୋଜିଷ୍ଟ, ତାକୁ ଇନଷ୍ଟ୍ରକ୍ସନ୍ ଦେବ ପେସେଣ୍ଟକୁ। କ'ଣ ଇନଷ୍ଟ୍ରକ୍ସନ୍ ଦେବ? ଆରମ୍ଭ ହେଲା ଟେଷ୍ଟ, ଆରମ୍ଭ ହେଲା ଟେଷ୍ଟ। କ'ଣ ଇନଷ୍ଟ୍ରକ୍ସନ୍ ଦେବ ଯେ ମୁଁ ଗୋଟେ ସାଉଣ୍ଡ ଦେବି, ଏଥିରୁ ଗୋଟେ ସାଉଣ୍ଡ ଯିବ କାନକୁ, ହେଲା? ଯୋଉ କାନରେ ଶୁଭିବ ସାଉଣ୍ଡଟା, ତମେ ସେଇ ହାତ ଟେକିବ। ଯଦି ଟିକେ ବି ଶୁଭୁଛି, ହାତ ଟେକିବ। ଯଦି ଜମା ଶୁଭୁନି, ଚୁପ୍ ହେଇ ବସିବ। ତାକୁ କୁହାଯିବ, ତାକୁ ଏମିତି ଇନଷ୍ଟ୍ରକ୍ସନ୍ ଦେବ ଅଡ଼ିଓଲୋଜିଷ୍ଟ। କ୍ଲିଅର? ଯଦି ଶୁଭିବ, କ'ଣ ଶୁଭିବ? ସାଉଣ୍ଡ। ଯୋଉ କାନକୁ ଶୁଭିବ, ସେଇ ହାତ ଟେକିବ। ଯୋଉ କାନ, ଯୋଉ ମାନେ ଯୋଉ ସାଉଣ୍ଡ ଯଦି ଟିକେ ବି ଶୁଭୁଛି, ଟିକେ, ତାହେଲେ ହାତ ଟେକିବ। ସେଇଥିପାଇଁ ତ ସାଉଣ୍ଡ ପ୍ରୁଫ୍ ରୁମ୍ରେ ତମର ହୁଏ, କାରଣ ବାହାରେ ହେଲେ ତ ବାଜା, ଗିନି, ଢାକ, ଢଗଳି, ବଗ ସବୁ ହବ। କିନ୍ତୁ ଏଇ ଜାଗାରେ କିଛି ହବ କି? ହବ ନାହିଁ। ତେଣୁକରି ତମେ ସେଇଠିକିନା ତାର ଟେଷ୍ଟ କରାଯିବ। କ୍ଲିଅର ନା ଏଥିରେ ଆଉ ଡାଉଟ୍ କ'ଣ ଅଛି? ଇନଷ୍ଟ୍ରକ୍ସନ୍ କ'ଣ ଦବ ଅଡ଼ିଓଲୋଜିଷ୍ଟ? ଭିଡ଼ିଓ ଯଦି କରୁଛ, ବନ୍ଦ କର। ଯୋଉ କାନରେ ଶୁଭାଯିବ, ସେଇ ହାତଟା ଟେକିବ। ସେଇଆ ତ ଟେକିବ। ଟେକିବ। ଯେତେରୁ ଯେତେ କମ ସାଉଣ୍ଡ କୁ ଶୁଣିବାକୁ ଚେଷ୍ଟା କରିବ। ଶୁଣିବ, ଶୁଣିଲେ ହାତ ଟେକିବ। ଯଦି ନ ଶୁଭୁଛି, ହାତ ଟେକିବ ନାହିଁ। ସରିଲା। ଏତିକି ହେଲା କ'ଣ ତାହେଲେ ଇନଷ୍ଟ୍ରକ୍ସନ୍ ହେଇଗଲା। ତାପରେ ଆରମ୍ଭ ହେଲା, ମଇଦାନ ଉପରେ ଆରମ୍ଭ ହବ ଟେଷ୍ଟ। ଟେଷ୍ଟ ଆରମ୍ଭ ହେଲେ କ'ଣ ହବ? ସିଏ ଯାଇକି ପେସେଣ୍ଟ ସେଇଠି ବସିବ। ମୁହଁ କରିବ ସେପଟକୁ, ମତେ ଅନେଇବ ନାହିଁ, କାରଣ ଦେଖିବ ସାଉଣ୍ଡ ହେଲା ନା ନାହିଁ। ସେପଟକୁ ମୁହଁ କରିବ। ତାକୁ ଶୁଭିଲା ମାନେ ସେ ହାତ ଏମିତି ଟେକିବ। ବା ହାତ ଶୁଭିଲେ ବା ହାତ ଟେକିବ, ଡାହାଣ ହାତ ଶୁଭିଲେ ଡାହାଣ ହାତ ଟେକିବ। ହେଲା, କ୍ଲିୟର ନା ଏଥର ଆଉ କିଛି ଡାଉଟ୍ ଅଛି? ସରିଲା? ଏଥର ବନ୍ଦ କର।